ଆପଣମାନେ ଜାଣିଛନ୍ତି, ଗୋଟେ ଧନୀ ଓ ଗରିବ ମଧ୍ୟରେ ସମାନତା କ'ଣ? ଗୋଟେ ଗରିବ ଘର ମାଟି ଛୁଆକୁ ଜନ୍ମ ଦେବା ପାଇଁ 10 ମାସ 10 ଦିନ ସମୟ ନେଇଥାଏ। ଗୋଟେ ଧନୀ ଘର ମା ମଧ୍ୟ ସେତିକି ସମୟ ନେଇଥାଏ। ଛୁଆଟି ଜନ୍ମ ହେଲା ପରେ ଗରିବ ଘର ମାଟି ତାକୁ ସ୍ତନ୍ୟପାନ କରିଥାଏ। ଧନୀ ଘର ମା ମଧ୍ୟ ଛୁଆକୁ ସ୍ତନ୍ୟପାନ କରିଥାଏ। ଗରିବ ଘର ଲୋକ ଚାଲିଗଲେ ତାଙ୍କ ପରିବାର ଲୋକ କାନ୍ଦିଥାନ୍ତି। ତାଙ୍କ ଆଖିରେ ଯେଉଁ ଲୁହ ଥାଏ ନା, ଗୋଟେ ଧନୀ ଘର ପରିବାର ଆଖିରେ ଲୁହ ମଧ୍ୟ ସେୟା ହୋଇଥାଏ। ଗରିବ ଲୋକଟି ଜଳି ପୋଡ଼ି ପାଉଁଶ ହୋଇଗଲେ ବା ତାର ପାଉଁଶର ରଙ୍ଗ ଯେଉଁଟା ହୋଇଥାଏ ନା, ଗୋଟେ ଧନୀ ଘର ଲୋକର ପାଉଁଶ ରଙ୍ଗ ମଧ୍ୟ ସେୟା ହୋଇଥାଏ। ଗରିବ ଲୋକଟି ଚାଲିଗଲା ପରେ ତାଙ୍କ ଘର ଲୋକ ଯେଉଁ ଶୁଦ୍ଧିକ୍ରିୟା କରିଥାନ୍ତି, ଧନୀ ଘର ଲୋକ ମଧ୍ୟ ସେ ଶୁଦ୍ଧିକ୍ରିୟା କରିଥାନ୍ତି। ଜନ୍ମ, ଜନ୍ମ ପରେ ଖାଦ୍ୟ, ମୃତ୍ୟୁ, ମୃତ୍ୟୁ ପରେ କାର୍ଯ୍ୟ ଉଭୟ ସମାନ ହୋଇଥାଏ। କେବଳ ଜୀବନ ଚାଲିଥିବା ସମୟରେ ଜୀବନ ଶୈଳୀ ହିଁ ଅଲଗା ଅଲଗା ହୋଇଥାଏ। ସାଙ୍ଗମାନେ, ଯଦି ଜୀବନ କେବେ ହାସଲ କରିବାକୁ ଚାହୁଁଛନ୍ତି, କେବଳ ଦୁଇଟି ଜିନିଷ ହାସଲ କରନ୍ତୁ। ଗୋଟେ ହେଲା ଧନ, ଆଉ ଗୋଟେ ହେଲା ପୁଣ୍ୟ। ଧନ ପରିବାର ଲୋକ ପାଇଁ, ପୁଣ୍ୟ ନିଜ ପାଇଁ। ଯଦି ଆଜିର ମେସେଜଟି ଭଲ ଲାଗିଥାଏ, ତାହେଲେ କମେଣ୍ଟରେ ନିହାତି ଜଣାଇବେ।